ପ୍ରେମ ଏକରୁ ଅନେକ ଅନେକରୁ ଏକ। ସେ କହିଲେ ଏତେ ଅଭିମାନ କ'ଣ ପାଇଁ? ମୁଁ କହିଲି ଅଭିମାନ ନଥିଲେ ପ୍ରେମ କାହିଁ? ସେ କହିଲେ ଏତେ ରାଗ ପୁଣି କାହିଁକି? ମୁଁ କହିଲି ରାଗ କେବଳ ନିଜ ଲୋକ ଉପରେ କରିହୁଏ। ସେ କହିଲେ ଏତେ ରୁଷିବା ପୁଣି କ'ଣ ପାଇଁ? ମୁଁ କହିଲି ତୁମେ ଯେମିତି ମୋତେ ମନେ ପକାଇବ ବୋଲି। ସେ କହିଲେ ଏତେ ଅଭିଯୋଗ ପୁଣି? ମୁଁ କହିଲି ସେ ଯାଏଁ ଯେଉଁ ଯାଏଁ ପ୍ରେମ ଅଛି। ସେ କହିଲେ ଏସବୁ ଯେବେ ସରି ସରିଯିବ, ମୁଁ କହିଲି ତେବେ ପ୍ରେମ ବି ମରି ମରିଯିବ। ସେ କହିଲେ ଏତେ ସନ୍ଦେହ ପୁଣି କାହିଁକି? ମୁଁ କହିଲି ଏ ସନ୍ଦେହର ସତ୍ୟକୁ ଆଣି ହୁଏ ଆଉ ଜାଣି ହୁଏ, ଭ୍ରମରୁ ମୁକୁଳିବା ପାଇଁ। ସେ କହିଲେ ଏତେ ଅବିଶ୍ୱାସ କାହିଁକି? ମୁଁ କହିଲି ଦୁନିଆରେ ନିଜ ମା'ଠୁ ବିଶ୍ୱାସୀ ଆଉ କେହି ନାହିଁ। ସେ କହିଲେ ଭରସା ନାହିଁ ନା କ'ଣ? ମୁଁ କହିଲି ସୁଯୋଗ ଦେଲ କେତେବେଳେ ଯେ ଭରସା କରିବି। ସେ କହିଲେ ଏତେ ଘୃଣା କ'ଣ ପାଇଁ? ମୁଁ କହିଲି ପ୍ରକୃତ ପ୍ରେମରେ ଦୁଇଟି ଜିନିଷ ନଥାଏ, ଘୃଣା ଏବଂ ପ୍ରତିଶୋଧ। ସେ କହିଲେ ଉପେକ୍ଷା କରୁଛ? ମୁଁ କହିଲି ତୁମକୁ ଅପେକ୍ଷା କରୁଛି। ସତରେ ଯଦି ତୁମେ ମୋତେ 1000 ଲୋକଙ୍କ ଭିଡ଼ ଭିତରୁ ପସନ୍ଦ କରିନେଲ, ତେବେ ମୁଁ ବି ଶପଥ କରୁଛି ଲକ୍ଷ ଲକ୍ଷ ଲୋକମାନଙ୍କ ଭିଡ଼ ଭିତରେ କେବେ ହେଲେ ତୁମକୁ ହଜାଇ ଦେବେନି। ଧନ୍ୟବାଦ।